ବିଏମ୍ସି ୱାର୍ଡ ପୁନର୍ଗଠନକୁ ବିରୋଧ କରି ରାଜଧାନୀରେ ମନ୍ତ୍ରୀ ଏବଂ ମେୟରଙ୍କ ଘର ଘେରାଉ କଲେ ଲୋକେ। ଆଗକୁ ବିଏମ୍ସି ନିର୍ବାଚନ ଥିବାବେଳେ 43 ନମ୍ବର ୱାର୍ଡ ପୁନର୍ଗଠନକୁ ବିରୋଧ କରି ଲକ୍ଷ୍ମୀସାଗର ବାସିନ୍ଦା ଏବଂ ସ୍ଥାନୀୟ କର୍ପୋରେଟର ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ମେୟର ଅନନ୍ତ ନାରାୟଣ ଜେନାଙ୍କ ବାସଭବନ ଘେରାଉ କରିଛନ୍ତି। ଲୋକଙ୍କ ଅଭିଯୋଗ, ପୂର୍ବରୁ 43 ନମ୍ବର ୱାର୍ଡରେ ଥିବା ବଡ଼ ପୋଖରୀ ଏବଂ ସନ୍ତୋଷୀ ବିହାର ଅଞ୍ଚଳକୁ 49 ନମ୍ବର ୱାର୍ଡରେ ଅନ୍ତର୍ଭୁକ୍ତ କରାଯାଇଛି। ଏହାକୁ ବିରୋଧ କରିଛନ୍ତି ଲୋକେ। ତେବେ ସ୍ଥାନୀୟ ଲୋକ ଏବଂ କର୍ପୋରେଟରଙ୍କ ଅଭିଯୋଗ ହେଉଛି 43 ନମ୍ବର ୱାର୍ଡକୁ ସଙ୍କୁଚିତ କରାଯାଉଛି। ଆମର ତ ସବୁ ଯାଉଛି ହେରି, ଆଉ ଆମେ କେମିତି ନ ଆସିବୁ? ଆମର ଘର ଦ୍ୱାର ଜାଗା ବାଡ଼ି ସବୁ ଗଲା ନା, ଆମ ୱାର୍ଡରେ ଆଉ କିଛି ନାହିଁ। ଆଉ କୋଉଠି ରହିବୁ? କଣ ନେଇଗଲେ? ଆଉ ଆମ ପୋଖରୀ ଗଲା, ଆମ ଗାଁ ଗଣ୍ଡା ଗଲା, ସନ୍ତୋଷ ବିହାର ଗଲା, ସବୁ ବି ଗଲା। ଆଉ କୋଉଥିପାଇଁ ଗଭର୍ଣ୍ଣମେଣ୍ଟ କେବଳ ସେତିକି ଯାହା ମୋ ଏରିଆ ଥିଲା ସେ ହିଁ ରହିବ? କାରଣ ଯୋଉ ସନ୍ତୋଷ ବିହାର କଟିଛି ବୋଲି ଆପଣ କହୁଛନ୍ତି, ସେଇଟା ମୋ ଗ୍ରାମବାସୀଙ୍କର ଚାଷ ଜମି। କୋଉଠି କୋଉଠି ଗଲେଣି ଅଭିଯୋଗ ନେଇକି, କାହାକୁ ଦେଖା କଲେଣି, କ'ଣ ଆଲୋଚନା କଲେଣି? ଆମେ ପ୍ରଥମେ ମେୟରଙ୍କ ପାଖକୁ ଯାଇଥିଲୁ, ଏବେ ଆମେ ଓରନ୍ ମିନିଷ୍ଟରଙ୍କ ପାଖକୁ ଯାଇଥିଲୁ, ଏବେ ଆମେ ମାନ୍ୟବର ଏମ୍ଏଲ୍ଙ୍କ ପାଖକୁ ଯିବୁ, ତା ସହିତ ଆମେ କମିଶନରଙ୍କ ପାଖକୁ ଯିବୁ। କ'ଣ ମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଲେ, କିଛି ମେୟର କିଛି କହିଲେ? ମେୟର ପ୍ରତିଶ୍ରୁତି ଦେଇଛନ୍ତି ଆମେ ତାକୁ ଆଉ ଥରେ ସର୍ଭେ କରାହେବ, କାହିଁକି ଡିମୋଲିସନ କ'ଣ ପାଇଁ କରାଯାଇଛି ତାର ତଦାରଖ କରାଯିବ। ଏବଂ ମନ୍ତ୍ରୀ କହିଛନ୍ତି ଯଦି ତଳସ୍ତରରେ ଏଇ ଡିମୋଲିସନର ପ୍ରକ୍ରିୟା ଠିକ୍ ହୋଇକି ଆପଣଙ୍କର ଯଦି ଆପଣଙ୍କ ଏରିଆ ଆପଣ ଫେରିପାଇବେ ତ ଭଲ କଥା, ନହେଲେ ମୁଁ ନିଶ୍ଚିନ୍ତ ଆ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମର 43 ନମ୍ବର ୱାର୍ଡରେ ଯେତିକି ସୀମା ଥିଲା ସେମାନେ କେମିତି କେଉଁ ହିସାବରେ ସେମାନଙ୍କୁ ସଙ୍କୁଚିତ କରି ବର୍ତ୍ତମାନ ଆମକୁ କାଟିଦେଲେ, ମାନେ ବହୁତ କମ୍ ଏରିଆ ଦେଇଛନ୍ତି। ସେଇ ବାବଦରେ ଆମେ ଏମ୍ଏଲ୍ଏ ଆମର ମେୟର ଘରେ ମଧ୍ୟ ଘେରାଉ କଲୁ, ତା ସହିତ ମନ୍ତ୍ରୀ ଘରେ ମଧ୍ୟ ଘେରାଉ ମଧ୍ୟ ରହିଛି। ଗଭର୍ଣ୍ଣମେଣ୍ଟ ମଧ୍ୟ ତାପରେ ଅବଜେକ୍ସନ୍ ମଧ୍ୟ ରେଜ୍ କରିଛି, ଏବେ ଅବଜେକ୍ସନ୍ ମଧ୍ୟ ଇଏ କରିବେ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ପର୍ସନାଲ ସେମାନଙ୍କୁ ମଧ୍ୟ ଡାକିବ, ତାଙ୍କର କ'ଣ ଅଛି କ'ଣ ନାହିଁ ତା ଉପରେ ମଧ୍ୟ ଆଲୋଚନା ହେବ। ତେଣୁକରି ବହୁତ ପର୍ଯ୍ୟାୟକ୍ରମେ ବହୁତ ଗୁଡ଼ିଏ ମଧ୍ୟ ଅଛି ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ରମ, ତାପରେ ମଧ୍ୟ ଗଭର୍ଣ୍ଣମେଣ୍ଟର ମଧ୍ୟ ମିନିଷ୍ଟରଙ୍କ ମଧ୍ୟ ଆମର ଅର୍ବାନ୍ ମିନିଷ୍ଟର ମଧ୍ୟ ତାଙ୍କରି ମଧ୍ୟ ଅଛି, କୋର୍ଟ ମଧ୍ୟ ଅଛି। ତେଣୁକରି ଏଗୁଡ଼ାକ ମୋତେ ହୁଏ ଯଦି ଯଦି କେଉଁଠି ଗୋଟେ ଭୁଲ ଥିବ କି କ'ଣ ଥିବ, ତାପରେ ଗଭର୍ଣ୍ଣମେଣ୍ଟ ନେସେସରି ଆକ୍ସନ୍ ନେଇପାରେ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଆମକୁ ଡାଇରେକ୍ସନ୍ ଦେଇପାରେ।